ପଦ୍ମପୁରାଣରେ ଲେଖା ହୋଇଛି, ଏହି ମୃତ୍ୟୁ ଲୋକରେ ଜୀବଜନ୍ତୁଙ୍କର 84 ଲକ୍ଷ ୟୋନି ବାସ କରିଥାନ୍ତି। ସେହି ୟୋନି ମାନଙ୍କ ମଧ୍ୟରୁ ଗୋଟେ ୟୋନି ହେଉଛି ମଣିଷମାନଙ୍କର ୟୋନି, ଯୋଉଠି ଆମର ଆଉ ଆପଣମାନଙ୍କର ଜନ୍ମ ହୋଇଛି। ପ୍ରତ୍ୟେକ ମନୁଷ୍ୟକୁ ତାର କର୍ମ ଅନୁସାରେ ଆଗକୁ ଜନ୍ମ ମିଳିଥାଏ। ଯୋଉ ମନୁଷ୍ୟ ତାର ଜୀବନ କାଳରେ ସତ୍ କର୍ମ କରିଥାଏ, ତାହାରି ଫଳସ୍ୱରୂପ ସେ ମନୁଷ୍ୟ ୟୋନିରେ ଜନ୍ମ ନେଇଥାଏ। ଧର୍ମଶାସ୍ତ୍ରରେ ମନୁଷ୍ୟମାନଙ୍କର ୟୋନିକୁ ବହୁତ ଦୁର୍ଲଭ୍ୟ ଆଉ କଷ୍ଟଦାୟକ ବୋଲି କୁହାଯାଇଛି। ଧର୍ମଶାସ୍ତ୍ରକୁ ଯଦି ଆମେ ମାନିବା ତାହେଲେ ମନୁଷ୍ୟ ଜୀବନକୁ ସବୁଠାରୁ କଷ୍ଟ ମନୁଷ୍ୟ ୟୋନିରେ ହିଁ ସବୁଠାରୁ କଷ୍ଟ ଭୋଗିବା ପାଇଁ ପଡ଼ିଥାଏ। ଗରୁଡ଼ ପୁରାଣରେ ମନୁଷ୍ୟମାନଙ୍କର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ଯେଉଁ ଯେଉଁ କଷ୍ଟ ଭୋଗିଥାନ୍ତି ତାହାର ବିସ୍ତାର ପୂର୍ବକ ବର୍ଣ୍ଣନା କରାଯାଇଛି। ଏହି ଭିଡ଼ିଓରେ ଆପଣମାନେ ସେହି କଷ୍ଟ ବିଷୟରେ ଜାଣିବେ, ଯେଉଁ ଜୀବ ମାଙ୍କ ପେଟରେ ଥିବା ଅବସ୍ଥାରେ ହିଁ ଅନୁଭବ କରିବା ଶୁରୁ କରିଦେଇଥାଏ ଆଉ ତାର ଜୀବନର ଅନ୍ତ ପର୍ଯ୍ୟନ୍ତ ସେ ଭୋଗୁଥାଏ। ଆମର ଚ୍ୟାନେଲ ନରୋତ୍ତମ 96କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହି ଭିଡ଼ିଓର କମେଣ୍ଟରେ ଜୟ ଶ୍ରୀ ନାରାୟଣ ଲେଖିକି ନିଜର ଆହ୍ୱାନ ପ୍ରକଟ କରନ୍ତୁ। ସାଙ୍ଗମାନେ, ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ହୋଇଛି, ଯେବେ ବି ଯେଉଁ ଜୀବ ମୃତ୍ୟୁ ପରେ ମନୁଷ୍ୟ ୟୋନିରେ ଜନ୍ମ ନେଉଛି, ସେ ସର୍ବପ୍ରଥମେ ଈଶ୍ୱରଙ୍କ ଦ୍ୱାରା ନିଶ୍ଚିତ ବୀର ପୁରୁଷ ରୂପରେ ସ୍ତ୍ରୀଙ୍କ ପେଟ ଭିତରେ ପ୍ରବେଶ କରିଥାଏ। ତାହା ଗୋଟିଏ ରାତି ମଧ୍ୟରେ ସ୍ତ୍ରୀଙ୍କ ରାଜ ମଧ୍ୟରେ ପ୍ରବେଶ କରିନେଇଥାଏ। ତାପରେ ଗୋଟିଏ ହୋଇଯାଇଥାଏ। ଏହାପରେ ସେ ଛୋଟ ଗୋଟେ କଣିକା ରୂପରେ ସୃଷ୍ଟି ହୋଇଥାଏ। ପରେ ଏହା ଏକ ଅଣ୍ଡା ଆକାରରେ ବଦଳି ଯାଇଥାଏ। ଏହିଭଳି ଭାବରେ ଗୋଟେ ମାସ ଭିତରେ ତାର ମୁଣ୍ଡ ବାହାରି ଆସିଥାଏ। 2 ମାସ ମଧ୍ୟରେ ହାତ ଗୋଡ଼ ଆଦି ଅଙ୍ଗ ମାନଙ୍କର ସୃଷ୍ଟି ହୋଇଯାଇଥାଏ। ଆଉ 3 ମାସ ମଧ୍ୟରେ ନଖ ହାଡ଼ ସେ ସ୍ତ୍ରୀ ଲିଙ୍ଗ ନା ପୁଲିଙ୍ଗ ତାହା ଚିହ୍ନଟ ହୋଇ ଉତ୍ପନ୍ନ ହୋଇଯାଇଥାଏ। ଆଉ 4ର୍ଥ ମାସରେ ତାର ମାଂସ ଉତ୍ପନ୍ନ ହେବାରେ ଲାଗି ଯାଇଥାଏ। ଆଉ 5ମ ମାସରେ ଗର୍ଭରେ ବଢୁଥିବା ପିଲାକୁ ଭୋକ ଶୋଷ ଲାଗିଥାଏ। ଆଉ 6 ମାସରେ ମାର ଗର୍ଭରେ ସେ ଘୁରିବାକୁ ଲାଗିଥାଏ। ସେହି ସମୟରେ ମା ଖାଉଥିବା ଖାଦ୍ୟ ପାନୀୟ ଦ୍ୱାରା ଶିଶୁର ଭୋକ ଶୋଷ ମେଣ୍ଟି ଯାଇଥାଏ। ସେହି ଶିଶୁଟି ମୂତ୍ର ରୂପୀ ଦୁର୍ଗନ୍ଧ ଗୋତ୍ରରେ ଶୋଇଥାଏ। ସେ ବହୁତ କୋମଳ ହୋଇଥାଏ ଆଉ ପେଟ ଭିତରେ ଥିବା ସମସ୍ତ ଜୀବମାନେ ତାକୁ ସବୁବେଳେ କାମୁଡ଼ିଥାନ୍ତି, ଯାହାଫଳରେ ତାକୁ ବାରମ୍ବାର ବଥା ହୋଇଥାଏ। ବଥା ହେବା ଫଳରେ ସେ ବାରମ୍ବାର ଅଚେତ ହୋଇଯାଇଥାଏ। ଏହା ହିଁ ନୁହେଁ, ମା ଖାଉଥିବା ସମସ୍ତ ଖଟା ମିଠା ରାଗ ଏହି ସମସ୍ତ ପଦାର୍ଥ ତା ଦେହରେ ସ୍ପର୍ଶ ହେବା ଫଳରେ ସେ ପିଲାକୁ ବହୁତ ଜୋରରେ କାଟିଥାଏ। ସେହି ଶିଶୁଟି ତାର ସମସ୍ତ ଅଙ୍ଗକୁ ନେଇକି ପେଟ ମଧ୍ୟରେ କୁଣ୍ଡଳାକାର ଭଳି ହୋଇଥାଏ। ସେହି ପିଲାଟି ମାଙ୍କ ପେଟ ମଧ୍ୟରେ ପକ୍ଷୀଟିଏ ପିଞ୍ଜରାରେ ରହିଲା ଭଳିଆ ପେଟ ମଧ୍ୟରେ ଏପଟ ସେପଟ ହଲିବାରେ ଅସମର୍ଥ ହୋଇଥାଏ। ଏହି ସମୟରେ ତାକୁ ଦିବ୍ୟ ଶକ୍ତି ଦ୍ୱାରା ତାକୁ ସ୍ମରଣ ଶକ୍ତି ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ତାକୁ ପୂର୍ବ ଜନ୍ମର ସମସ୍ତ କଥା ମନେ ପଡ଼ିଯାଇଥାଏ। ତାହାର ପଛ ଜନ୍ମ କଥା ମନେ ପକାଇ ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ, ଯାହାଦ୍ୱାରା ସେ ଅଣନିଶ୍ୱାସୀ ହୋଇପଡ଼େ। ପରେ ତାର 7ମ ମାସ ଆରମ୍ଭ ହେବା ଫଳରେ ତାର ସମସ୍ତ ଜ୍ଞାନ ଆହରଣ ହେବାକୁ ଲାଗିଥାଏ, ଯାହାଦ୍ୱାରା କି ସେ ଗୋଟିଏ ଜାଗାରେ ରହିବାକୁ ଚାହୁଁନଥାଏ। ତାହାର ଦୁଃଖ ଭରା କାହାଣୀକୁ ଚିନ୍ତା କରି ଭଗବାନ ଶ୍ରୀକୃଷ୍ଣଙ୍କ ହାତ ଯୋଡ଼ି ପ୍ରାର୍ଥନା କରେ, ଯିଏକି ତାଙ୍କୁ ମାତାଙ୍କ ଗର୍ଭରେ ସ୍ଥାନ ଦେଇଛନ୍ତି। ମାତାଙ୍କ ଗର୍ଭରେ ଥିବା ସେହି ଶିଶୁଟି ପ୍ରଭୁଙ୍କୁ ଏହା ପ୍ରାର୍ଥନା କରନ୍ତି କି, ପ୍ରଭୁ, ମୁଁ ବହୁତ ସ୍ୱାର୍ଥପର, ମୁଁ ବହୁତ ପାପୀ, ଆପଣ ମୋତେ ଯେଉଁ ଗତି ଦେଇଛନ୍ତି ମୁଁ ଏହାରି ହିଁ ଯୋଗ୍ୟ ଅଟେ। ଏହିଭଳିଆ ନିରୀହ ଶବ୍ଦରେ ସେ ବାରମ୍ବାର ପ୍ରଭୁଙ୍କୁ ପ୍ରାର୍ଥନା କରୁଥାଏ ଆଉ ଏହି ମୃତ୍ୟୁ ଲୋକକୁ ନ ପଠାଇବା ପାଇଁ ବାରଣ କରୁଥାଏ। ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସୁନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ନମସ୍କାର।